ପଦାରେ ପଡ଼ିଲା ଓଇଆରସିର ଛତିଶଗଡ଼ ପ୍ରେମ। ଛତିଶଗଡ଼ରେ କମ୍ପାନୀ 20 ପଇସା କମାଇଲା ବିଜୁଳି ଦର। ସତ ଧରା ପଡ଼ିବା ପରେ ବିଭିନ୍ନ ମହଲରେ ଅସନ୍ତୋଷ। ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କ ସହ ବିଦ୍ୟୁତ ବିତରଣ କମ୍ପାନୀର ଧୋକା। ଛତିଶଗଡ଼କୁ ରାଜ୍ୟବାସୀଙ୍କ ଠାରୁ ଅଧିକ ଅନୁକମ୍ପା ଦେଖାଇଛି କମ୍ପାନୀ। କରୋନା ସମୟରେ ଗତ ମାର୍ଚ୍ଚ ମାସରେ ଓଡ଼ିଶାର ଗ୍ରାହକଙ୍କ ପାଇଁ କମ୍ପାନୀ ପକ୍ଷରୁ ବିଦ୍ୟୁତ ଦର ବୃଦ୍ଧି କରାଯାଇଥିଲା। ଏବେ ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପରୁ ଛତିଶଗଡ଼ ନେଉଥିବା ବିଜୁଳିର ଦରକୁ ଏଥର ୟୁନିଟ୍ ପିଛା 20 ପଇସା ହ୍ରାସ କରାଯାଇଛି। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନର ଏହି ଛତିଶଗଡ଼ ପ୍ରେମକୁ ନେଇ ବିରୋଧ ଦେଖିବାକୁ ମିଳିଛି। ଗତ ବର୍ଷ ଛତିଶଗଡ଼ ପାଇଁ ବିଜୁଳି ଦର ୟୁନିଟ୍ ପିଛା 2 ଟଙ୍କା ଥିବାବେଳେ ଚଳିତ ବର୍ଷ ଏହି ଦରକୁ ହ୍ରାସ କରାଯାଇ 1.80 ଟଙ୍କା କରାଯାଇଛି। ଏହାକୁ ସମ୍ବଲପୁର ଜିଲ୍ଲା ବାର୍ ଆସୋସିଏସନ୍ ଓ ରେଙ୍ଗାଲି ବିଧାୟକଙ୍କ ପକ୍ଷରୁ ବିରୋଧ କରାଯାଇଛି। ଓଡ଼ିଶା ଏହାର ଉତ୍ପାଦକ, ଏଠାକାର ଜଳ, ଏଠାକାର ଶ୍ରମ, ତଥାପି ଛତିଶଗଡ଼ କମ୍ ପଇସାରେ ବିଦ୍ୟୁତ କେମିତି ପାଇଲା, କାହା ସ୍ୱାର୍ଥରେ ଏଠି ଦର ବଢ଼ିଛି ବୋଲି ରେଙ୍ଗାଲି ବିଧାୟକ ପ୍ରଶ୍ନ କରିଛନ୍ତି। କଥା ଉଠୁଛି, ଯେଉଁ ଜାଗାରେ ଆପଣ ଛତିଶଗଡ଼କୁ ଏ ରେଗୁଲେଟରି କମିଶନ 20 ପଇସା କମ୍ ଦେବାକୁ ଦର ଧାର୍ଯ୍ୟ କରିବାକୁ କହିଲା, ସେ ଜାଗାରେ 30 ପଇସା କାହିଁକି ବଢ଼ାଗଲା ଓଡ଼ିଶାକୁ ଉପଭୋକ୍ତାମାନଙ୍କ ଯାଇକି। ତାପରେ ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ କି ହୀରାକୁଦ ଡ୍ୟାମ୍ ସମୟରେ ଗୋଟେ ପ୍ରମିସ୍ କରାହେଇଥିଲା କି ଏ ଅଞ୍ଚଳ ଲୋକଙ୍କୁ ରିହାତି ଦରରେ ବିଦ୍ୟୁତ ଯୋଗାଇ ଦିଆଯିବ, ଆଜି ପର୍ଯ୍ୟନ୍ତ ସା ହେଲାନି। ତ ଆମର ପାଣି, ଆମର କୋଇଲା, କୋଭିଡ଼ ଟାଇମ୍ରେ କଷ୍ଟ ଅଫ୍ ପ୍ରଡକ୍ସନ୍ ବି କମିଯାଇଛି, ସେ ସମୟରେ 30 ପଇସା ବଢ଼େଇବାଟା ଅତି ଦୁର୍ଭାଗ୍ୟଜନକ। ଆମର ଏଠୁ ପାଣି ଅଛି, ଏଠୁ ବିଦ୍ୟୁତ ଉତ୍ପାଦନ ହେଉଛି, ଆମର ଗଲା ପାଣି ଗଲା ଆମର କୋଇଲା ଏଠି ବାହାରି ସବୁ ବିଦ୍ୟୁତ ଉତ୍ପାଦନ ହେଉଛି, କିନ୍ତୁ ଛତିଶଗଡ଼କୁ ସରକାର ଉତ୍ପାଦନ ଖର୍ଚ୍ଚ କମ୍ ହେଇଛି ବୋଲି 20 ପଇସା ୟୁନିଟ୍ ପିଛା କମ୍ କରିଛନ୍ତି। ତ ଏଥିରୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଛତିଶଗଡ଼କୁ ଦେବାବେଳେ 20 ପଇସା ୟୁନିଟ୍ ପିଛା କମ୍ କରାଗଲା ଏବଂ ଆମର ଏ ଜାଗାରେ ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏଠି କୋଇଲା ଉତ୍ପାଦନ ହେଉଛି ଏବଂ ଯଦି ଉତ୍ପାଦନ ଖର୍ଚ୍ଚ କମ୍ ହେଉଛି, ତାହେଲେ 30 ପଇସା କାହିଁକି ଏଠି ବୃଦ୍ଧି କରାଗଲା। ତେଣୁ ଆମେ ଦାବି କରୁଛୁ ଯେ ଯେଉଁ ଲୋକମାନଙ୍କ ଉପରେ, ଖାଉଟିମାନଙ୍କ ଉପରେ 30 ପଇସା ଲଦି ଦେଇଛନ୍ତି, ତାକୁ କାଟିକିରି 50 ପଇସା ପୁରାପୁରି ଦରକୁ ହ୍ରାସ କରାଯାଉ। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଅଜବ ନିୟମକୁ ନେଇ ଚର୍ଚ୍ଚା ଜୋର। ଉପଭୋକ୍ତାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଓଇଆରସିର ବିରୁଦ୍ଧରେ ଉଗାଳିଲେଣି ବିଷ। ଆମଠୁ ବିଦ୍ୟୁତ ନେଇ ଛତିଶଗଡ଼ କମର୍ସିଆଲ କ୍ଷେତ୍ରରେ ବିକ୍ରି କରି ରାଜସ୍ୱ ଆଦାୟ କରୁଥିବା ବେଳେ ଏଠି ଉତ୍ପାଦନ ଓ ବିତରଣ ଖର୍ଚ୍ଚ ବେଳେ ଓଇଆରସି ମିଛ କହି ଦର ବଢ଼ାଇବା ଠିକ୍ ନୁହେଁ। ଏଣୁ ଆଗାମୀ ଦିନରେ ଓଇଆରସି ବିରୁଦ୍ଧରେ ଜନ ଆନ୍ଦୋଳନ କରାଯିବ ବୋଲି ସାଧାରଣରେ ଦାବି ହୋଇଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜରିୱାଲ, ଓଡ଼ିଶାରୁ ଆମେ ଇଲେକ୍ଟ୍ରିକ୍ କିଣିକିରି ନେଇକିରି ମାହାଳିଆ ଦେଉଛୁ, କେତେ ୟୁନିଟ୍ ତକ ଛାଡ଼ କରିଛୁ ବୋଲି କହୁଛନ୍। ଯେହେତୁ ଓଡ଼ିଶାରୁ ସେ କିଣିକିରି ନେଉଛନ୍ ଏବଂ ଓଡ଼ିଶା ଦେଉଛେ ଦିଲ୍ଲୀକେ, ଯଦି ସେଠି ନ ମାଫ୍ ହେଉଛେ ବୋଲେ ଆମର ଇଠାନେ ନବୀନ ବାବୁ ଯେନ୍ ଡେଭଲପମେଣ୍ଟ କାମ କର୍ମି ବୋଲୁଛନ୍, ଇଟା ଫେର୍ ଗୋଟେ ଡେଭଲପମେଣ୍ଟ କାମ, ଲୋକ ଇଠାନେ ଫେର୍ ଉପକୃତ ହେବେ, ଟୋଟାଲ୍ ବିଲ୍ ଛାଡ଼ କରିବା କଥା। ଆର୍ 30 ପଇସା ଯେନ୍ ବୃଦ୍ଧି ହେଲା, 30 ପଇସା ବୃଦ୍ଧି ହେଲା ଆହୁରି ବଢ଼ିଗଲା, ଏଠାରେ ଲୋକଙ୍କର ଭିତରେ ଅସନ୍ତୋଷର ସୃଷ୍ଟି ହେଲା। ତେବେ ଏହି ଘଟଣା ପଦାରେ ପଡ଼ିବା ପରେ ସରକାର କାହିଁକି ତତ୍ପରତା ହେଉନାହାନ୍ତି, ଛତିଶଗଡ଼କୁ ଏତେ ଅନୁକମ୍ପା କ'ଣ ପାଇଁ ବୋଲି ଏବେ ପ୍ରଶ୍ନ ଉଠିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳଭୈଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।